निकिता तुम गोटे काम कर जाकि गरम डालमाटे नहीं आस आउ सब कम तो सरीगला पिंकी को मझे पूरेवा कौन दरकार हाँ मला मु बाड़ी थी कौन तुम जाति चली था ए तू बहुत बड़ बड़ कथबार्ता कर बुझल तमें बाहर के आस आगु मु ये घरे थी एमती कहूली आग को भी कह मत बड़मा फरमाइश दे फरमाइश एटा कौटिकार इंग्लिश मु तो किसी बुझीपार अरे सी परमिशन कथा कहू कथा को तुम्हें सेमती बुझे ना आओ तरकारी पकई अवस्था कर तम स्त्री आज माई को मारी दे थांते ओहो भाउज कौन पे ये छोटो कथा को बड़ करी कहू टे चुप रही हबनी माई देखु तो मु सत कथा कहीदेली तो वर्षा केमती मो ऊपर पार्टी कर ना तो भाउज ठीक कह बोहूर मो ऊपर राग था मुझे मोढ़ा टाणी कहली तो से मो ऊपर राग सुझे ना माई मु कहीं आपण राग आप मोर गुरुजन आप कहे मो मंगल प्रकृत मु बाढ़ला बेले झुंटी गली से सब हो गला झुंटी पड़ल घरे परा मार्बल पड़ी आम गोड़ एमती कौन लगला जो तुम्हें झुंटी पड़ल बोली कह कहले माई कौन बुझीपरि कि देश भाई तुम्हें तुम साड़ी को चुप कर घरे बड़ माने थाउ थाउ ऊपर पड़ी कथा के किए कहि ईशा तमटी चुप रहो कौन पे से कहबनी तमे किछ न बुझे के कौन पे एमती कथा त करछ तमे चुपचाप हेकि रहो ईशा ठीक कहू छी अरे सुखिया चटरन से झुटले केमिति हां सेईटा भी ठीक अछि एटा को गा रस्ता हे जे ढेला पत्थर पड़ी छी माई आस मेडिसिन लगे ना था मो से दरकार नहीं बुझी पार घर मुरब ही माँ एमती चुप कहीं रोच अन्य माने सब पार्टी कर चलती से बड़ मना कर घर को नुआ कर आसचु घर विषय कि जानू मो कथा न मानले एम सब हम कम न करते कही था नुआ बो समस्त खावाक दबा विधि से कहा को खाइबा को देलानी एई कथाटा मो मन को पाइला एणु माइले गो हत्या तेणु माइले ब्रह्म हत्या एई तू चुप कर से कहा को खाइबा को देला घरे तो केही भी खाइलेनी आकाश तमे नीचे को तमो स्त्री घरर मुरो भी मानु को भी ठीक से खाइबा को देई पावनी के जानी कहा को बाई कि नै आछो हां सब गंडगोल मंजेटा तो सही मु पचारे समस्या समाधान हम ना आम समस्त ठिया है निकितार दोष खोजा था था ए विषय आलोचना करनी भाज चल औषध लगे से विचारी दोष कौन तार तो निजर बापा माँ ना पालित तो बापा माँ के शिखे से ए घरे रे धीरे धीरे सब कथा शिखिजानी
सबु जानी जीव सबु जानी जीव से एया तो बुझ देबे का मते जा लागु छी ए बहुत तम घरे निया लगे देबो एबेठ ताको सावधान कर दियो नहले आगो को परिस्थिति बड़ भयंकर होबो दूर कथा फुर्सत नथिबो मोटे नुहे तमे देखिबो सेमाने अपा को किछि भी काम करिवाकु दोनथिबे राणी परि बसैथिबे तू केम जानलु आकाश भाईंकर परिवार लोक तो बहुत भलो आ तंग मा बहुत सरल आकाश भाई ना दिसतो तंग मांकर कार्बन कॉपी से माने अपा को एत्ते भलो पांती जे से माने तको पूरा झियो परि बसैथिबे आ तंग भौणी से तो अपा रा पूरा फैन अरे तू एते कथा जानलु केमति मु ता बापा है किछि जानिनी आज देखु छी मो पुओ सतरे बड़ हो गेलानी ओ माने तू तो ताको घरर सबु लोक को माफी देइछु अजब कथा अरे अप्पा सेडी बाहा आला तांको घर लोक केमिति आमे जानियानी जदी न जानी बाहा करै देले सासु घर लोक जदी खराब हेतिबे कोन करिवो एटा तो भाग्यर कथा भाग्यर कथा कोन अरे सबु देखि जाय बाहागर करिवा कथा अप्पा रा बाहागर जतबेले सेडी ठीक हलाडा मु प्रथमे समस्तक विषय रे पत्ता लगेली तू एते काम केते बेले करलु तार भितरे करछि आउ सेइत पई कहउछि अप्पा एबे पूरा राणी परिथिबो बेड़ के जानी घर गोड़ काटी मोर आज गोटे मारक दशा था धन्य रे विधाता कि बो हाबुड़े मुझे पड़गली कई बोटा कौन भल नुहे कि माई आकाश पारा निजे ठीक कर भल हो कि मंद हो मु कि तू कही रखिली से बोहू थिला जाए मु ये घर रास्ता भी माड़ी नहीं माई आप सेमती कहीं कौन निकिता कौन जाने केमती कर हाँ भाज ए घर तो तमर तमें कहीं आसवन एठिक आसवि कौन मरवाकूर तो अधा पोड़ा होते मत पूरा पोड़ीदब हाँ से नुहे तो कौन आए गले मरी जाइ था भाग्य केमिति मु बंचीगली माई तमें कौन भाव सान भाज रागे कि एमती कर जानी कहीं एमती कला से पढ़ले केमिति से कथा ताकू पचार नु मु भावचे कई गोटे बदमाशी कर कथा बहुत शीघ्र जना पड़ बदमाशी कहीं किए करे से ऊपर को कि चलते आम कथा ना ठाकुर घरे किए ना मु कदली खाइनी तुम सेमती ही कौच से जाओ भाभी थी इटा भल बो बोली इटा गोटे अलक्षणी बोटे अरे आकाश तुम तो अलक्षणी झीटा कौटू पाइलु नाई माई आप भूल बुझुच्च निकिता बहुत भल झी देख आकाश तुम्हें निकिता को आद समर्थन करनी आज तारी पे घरे समस्त उपस्थित
କେହି ବି ଖାଇନାହାନ୍ତି। ତେଣୁ ତମେ ତାକୁ ଏମିତି କ୍ଷମା ଦେବାଟା ଉଚିତ ନୁହେଁ। ଆଉ କ'ଣ କରିବେ, ତାଙ୍କୁ ବାହାର କରିଦେବେ କାଇଁ? ସେମିତି କଲେ କ୍ଷତି କ'ଣ? ତମେ ଝଗଡ଼ା କରିବା କଥା କହୁଛ, ଶୁଣ ଭାଉଛ, ତମେ ଯାହା ଭାବୁଛ ସେଇଟା ତ କେବେ ସମ୍ଭବ ହେବନି। ବରଂ ତମ ସାନ ଭଉଣୀ ସାରା ଜୀବନ ନ ବାହିକି ଏମିତି ରହିଯିବ। ବାପା ଆଉ କେତେ ସମୟ ଭିତରେ ପହଞ୍ଚିବା? ରହ, କେମିତି ଉଛନ କାଇଁ ହଉଛୁ? ବାପା ସେଇଠି କେମିତି ମଜାରେ ରହୁଛି ସେ କଥା ନ ଜାଣିଲେ ଯାଏ ମୋ ମୁଣ୍ଡ କିଛି କାମ କରିବନି। ତମେ ତ ଖାଲି ସବୁଠି ରହୁଛ, ଆଉ ବାଟରେ କୋଉଠି ରହିବାର ନାହିଁ। ଏଥର ସିଧା ଯାଇ ତୋ ଅପା ଘରେ ଅଟକିବା। ହଉ ଡ୍ରାଇଭର ଜଲ୍ଦି ଚାଲ। ହେ ଠାକୁର, କାହିଁକି ବାରମ୍ବାର ଏମିତି ଅପମାନ ସହିବାକୁ ପଡ଼ୁଛି? ଚାକିରି କଲି, ସେଠି ବି ରହିପାରିଲିନି। ଭାବିଲି ବାହା ହେଇ ସୁଖରେ ଘର ସଂସାର କରିବି, ହେଲେ ଏଠି ବି ବିପଦ ପରେ ବିପଦ ମାଡ଼ି ଆସୁଛି। ମୁଁ ସାହସ ହରେଇନି ପ୍ରଭୁ, ହେଲେ ସବୁବେଳେ ତୁମ ପରୀକ୍ଷାରେ ମୁଁ ହାରିଯାଉଛି। ଜାଣିନି ତମ ମନରେ କ'ଣ ଅଛି। ମୋତେ ଅପମାନ ଦେଇ ତମେ ଯଦି ଖୁସି ହବ ମୋର କିଛି କହିବାର ନାହିଁ। ଏସିପି ଭାଉଜଙ୍କ ଆଖିରେ ଲୁହ ବିଲକୁଲ ଭଲ ଦିଶୁନି। ନାଇଁ ଆଖିରେ କ'ଣ ପଡ଼ିଗଲା ତ? ଆଚ୍ଛା ଭାଉଜ ତମେ ସେଠି ଛୁଣ୍ଟିଲ କେମିତି? ଲାଗୁଛି କାହା ଗୋଡ଼ରେ ବାଜି ପଡ଼ିଗଲି। ଯାହା ଗୋଡ଼ରେ ବାଜିଲ ସେ ଦିଶା ଭାଉଜ ଆଉ ତାଙ୍କ ଭଉଣୀ ଛଡ଼ା କେହି ବି ହେଇନଥିବେ। କେଜାଣି କେମିତି କହିବି, ପୋଲିସରେ ଥାଇ ଏତେ ବଡ଼ ବଡ଼ କେସ୍ ସମାଧାନ କରିଛ, ଏ ସାମାନ୍ୟ କଥା ବୁଝିପାରୁନ? କୋଉ କଥା କହୁଛ? ମନେ ପକାଅ କୋଉଠି ତମେ ଝୁଣ୍ଟିଲ। ମନେ ପଡ଼ୁନି। ମତେ ଲାଗୁଛି ତମେ ସବୁ ଅନ୍ୟାୟ ଦେଖି ଚୁପ୍ ରହୁଛ। କୋଉ କଥାରେ ମୁଁ ଚୁପ୍ ରହିଲି? ସଫା ଚଟାଣରେ ତମେ ଝୁଣ୍ଟିଲ କାହିଁକି, ମନେ ପକାଅ। ମୁଁ କିଛି କହିବା ଆଗରୁ ତମେ ଝୁଣ୍ଟି ପଡ଼ିଲ। ତମେ କହୁଛ ଯେ କାହା ଗୋଡ଼ ବାଜିଗଲା ବୋଲି, ହେଲେ ସମସ୍ତେ ତ ବସିଥିଲେ, ତାହେଲେ କାହା ଗୋଡ଼ ତମ ଆଗକୁ ଆସିଲା କେମିତି? ମତେ ଲାଗୁଛି କିଏ ଜାଣିଶୁଣିକି ତମେ ପଡ଼ିଯିବ ବୋଲିକିରି ଗୋଡ଼ ଲମ୍ବେଇଛି। ହେଲେ କାହିଁକି, ମୁଁ ତ କାହାର କିଛି କ୍ଷତି କରିନି। କ୍ଷତି କରିନ କେମିତି, ଜଣେ ବାହା ହେବାକୁ ବସିଥିଲା, ତମେ ତ ଲୋକକୁ ଛଡ଼େଇ ନେଇ ବାହା ହେଇଗଲ, ଏଇ କଥାଟା ବୁଝିପାରୁନ? ମାନେ ଦିଶା ଭାଉଜ ତାଙ୍କ ସାନ ଭଉଣୀ ସହିତ ଆକାଶ ଭାଇଙ୍କ ବାହାଘର କରାଇବାକୁ ଚାହୁଁଥିଲେ, ହେଲେ ତମେ ଏ ଘରକୁ ଆସିଲ, ସେ କଥା କ'ଣ ସେ ଏତେ ସହଜରେ ନେବେ? ଆକାଶ କ'ଣ ଏଥିରେ ରାଜି ଥିଲେ? ଆକାଶ ଭାଇ କ'ଣ ମ, ସେ ସ୍ୱାମୀ ସ୍ତ୍ରୀ ହଳଙ୍କ ଛଡ଼ା ଏ ଘରେ କେହି ବି ଏ ପ୍ରସ୍ତାବରେ ରାଜି ନଥିଲେ। ଆଉ ସେ ନିଶା ସବୁବେଳେ ଖାଲି ଆକାଶ ଭାଇଙ୍କ ପଛରେ ପଛରେ ଲାଇନ ମାରୁଥିଲା, ହେଲେ ଆକାଶ ଭାଇ ବିଲକୁଲ ବି ତାକୁ ଖାତିର କରୁନଥିଲେ। ଓ ଏମିତି କଥା, ଲଭ ଷ୍ଟୋରିର ହିରୋଇନଟା ପୁରା ହତାଶ ହେଇଗଲା, ବହୁତ କାନ୍ଦିଲା, ହେଲେ ତମେ ବାହା ହେଇକି ଘରକୁ ଆସିଲା ପରେ ଭିଲିଆନ ମାନେ ରାଗିକି ପୁରା ପଞ୍ଚମ, ଆଉ ସେଇଥିପାଇଁ କି ସେ ଦି ଭଉଣୀ ଜାଣି ଶୁଣିକି ଏମିତି ବଦମାସି କରୁଛନ୍ତି। ଆଚ୍ଛା ତମ ବଡ଼ ବାବୁ ତାଙ୍କ ସ୍ତ୍ରୀଙ୍କୁ କିଛି କୁହନ୍ତିନି? ମୋ ଫୋନ। ଆଚ୍ଛା ସାନ ଭାଉଜ, ଆମ ବଡ଼ ବାବୁ ଖାଲି ଭାଉଜଙ୍କ କାନି ଧରି ବୁଲନ୍ତିନି, ସେ ହେଲେ ଜଣେ ବଡ଼ ଜୋରୁକା ଗୁଲାମ, ମାନେ କାନି ଶୁଙ୍ଘା। ତେଣୁ ତମେ ଏ ଘଟଣାର ପ୍ରତିବାଦ କର, ମୁଁ ତମ ସାଙ୍ଗରେ ଅଛି। ଠିକ୍ ଅଛି। ଆଚ୍ଛା ଭାଉଜ ମୋର ଫୋନ୍ ଆସିଲାଣି, ମୁଁ ଆସୁଛି। ହ୍ୟାଲୋ, କେମିତି ଅଛ ମ? ହଉ ଠିକ୍ ଅଛି। ହାତ ସାରା ପୁରା ଫଟକା ହେଇଯାଇଛି, ଏଠୁ ଗଲା ପରେ ଯେ ମତେ କେତେ ଦିନ ରେଷ୍ଟ ନେବାକୁ ପଡିବ ସେ କଥା ମୁଁ ଜାଣିପାରୁନି।
ମାଇ ତମେ ଯେଉଁ ପ୍ରସ୍ତାବ ଦେଇଥିଲ ଯଦି ସେଇ ଅନୁସାରେ ବାହାଘର ହେଇଥାନ୍ତା ଆଜି କ'ଣ ଏମିତି ଅବସ୍ଥା ହେଇଥାନ୍ତା? ମୁଁ କ'ଣ କହିଥିଲି? ତମେ ଆକାଶଙ୍କ ପାଇଁ ନିଶାକୁ ଠିକ୍ କରିନଥିଲ? ଭାଉଜ ପୁଣି ସେ କଥା କାହିଁ ଉଠଉଛ? ତମକୁ ଏତେ ମନା କଲା ପରେ ବି ତମ ପ୍ରକୃତି ବଦଳୁନି। କୋଉ ଧାତୁରେ ତମେ ଗଢା ହେଇଛ କେ ଜାଣି? ବର୍ଷା ସବୁଥିରେ କାହିଁ ଗୋଟେ ଏତେ ମାମଲତକାର ମାରୁଛୁ? ନିଶା ତ ବହୁତ ଭଲ ପିଲା, ଏ ଦେବିକା ତାକୁ କାହିଁକି ଭୋଉ କଲାନି କେ ଜାଣି? ଗୋଟେ ଗୋଟେ ଅଲକ୍ଷଣୀଟାକୁ ଧରି ଆଣିଲା ମୋତେ ପୋଡ଼ି ମାରିବାକୁ। ମୁଁ କ'ଣ କରିବି? ପୁଅ ଯଦି ବାହାହେବାକୁ ରାଜି ନ ହବ ମୁଁ କ'ଣ ତାର ଜବରଦସ୍ତି ବାହାଘର କରିଦେବି? ମା, ଏସବୁ ବାଜେ ଆଲୋଚନା ଶୁଣିବା ପାଇଁ ମୋତେ ଜମାରୁ ଭଲ ଲାଗୁନି। ମୁଁ ଯାଉଛି। ସ୍ତ୍ରୀ ପ୍ରତି ପ୍ରେମ ବହି ପଢୁଛି, ଲଭ୍ ମ୍ୟାରେଜ ତ। ହ୍ୟାଲୋ ଭାଇନା, ତଳେ ସବୁ କ'ଣ ଚାଲିଛି? କ'ଣ ଚାଲିଛି ମାନେ? ଆରେ ଛୋଟିଆ ମ୍ୟାଟର ଘଟିଗଲା, ସେକୁ ନେଇ କେତେ ଡିସ୍କସନ କ'ଣ ପାଇଁ? ସତରେ ଭାଇନା, ମୋତେ ଏସବୁ ଜମା ଭଲ ଲାଗୁନି। କ'ଣ କରିବା, ନୂଆ ବୋହୂଟା ଗରମ ତରକାରୀ ଗୁଡ଼ା ଢାଳିଦେଲା, ସେଇଥିରେ କ'ଣ ପୃଥିବୀଟା ପ୍ରଳୟ ହେଇଗଲା? ତା ଛଡ଼ା ବଡ଼ ଭାଉଜ ଏଇ କଥା ନେଇ ଏତେ ବଢ଼ଉଛନ୍ତି କାହିଁକି? ତାର ପରା ନିକିତା ଉପରେ ରାଗ, ନିଶା ଆକାଶକୁ ବାହା ହେଇପାରିଲାନି ବୋଲି। ତମେ ସେଇ କଥା ତାଙ୍କୁ ବୁଝେଇବା କଥା, ନିଶା କୌଣସି ଦୃଷ୍ଟିରେ ଆକାଶ ଭାଇଙ୍କ ସ୍ତ୍ରୀ ହେବାକୁ ଯୋଗ୍ୟ ନୁହେଁ। ଏଇ କଥାରେ କ'ଣ ପାଇଁ ଭାଉଜ ଏତେ ମାତିଛନ୍ତି କହିଲ? ତମେ ଟିକେ ତାଙ୍କୁ କୁହ। ତାକୁ ମୁଁ କହିବି? ମୁଁ କହିଲେ ଘରେ ସେ ନିଆଁ ଲଗେଇଦେବ, ଦି ଭଉଣୀ ମିଶିକି ତଣ୍ଟି ଚିପିକି ମୋ ରକ୍ତ ପିଇଯିବେ। ଆରେ ରେ ରେ ରେ, ମୁଁ ପୁରା ପୁରା ପୁରି ଭୁଲି ଯାଇଥିଲି, ମୋ ବଡ଼ ଶଳା ସିଏ ପୁରା ତାଙ୍କ ସ୍ତ୍ରୀଙ୍କ କଥାରେ ଉଠ ବସ ହୁଅନ୍ତି। ତାଙ୍କ ସ୍ତ୍ରୀ ତାଙ୍କ ନିଜ କଣ୍ଟ୍ରୋଲରେ ନାହିଁ ନା? ହଁ ସତ କଥା, ତମେ ବା କ'ଣ କରିପାରିବ? ଶୁଣ ଭାଇନା, ନିକିତା ଭାଉଜଙ୍କର ଆମ ରାଜ୍ୟରେ ଆଉ ଆମ ସହରରେ ସୁନାମ ରହିଛେ। ତା ଛଡ଼ା ଯେକୌଣସି ମୁହୂର୍ତ୍ତରେ ତାଙ୍କ ଘର ଲୋକ ଏଠି ଆସି ପହଞ୍ଚି ପାରନ୍ତି, ଆଉ ସେମାନେ ଆସି ଏସବୁ ଶୁଣିଲେ କ'ଣ ଭାବିବେ ସେ କଥା ଭାବିପାରୁଛ ତ? ସେଇଥିପାଇଁ କହୁଛି ଆଗରୁ ଟିକେ ସାବଧାନ ହିଁ ରୁହ। ମୁଁ ସାବଧାନ ହେଲେ କ'ଣ? ଦିଶା ବୁଝିଲେ ସିନା ହବ। ସମୁଦିନୀ ନମସ୍କାର। ହଁ ମା, ଝିଅର ଏଇଟା ପ୍ରଥମ ପୁନେଇ ଭାର, ଆଦି ନେଇକି ଆସିଥାନ୍ତା, ହେଲେ ବହୁତ ଦିନ ହେଲାଣି ଝିଅଟାକୁ ଦେଖିନାହିଁ ତ ମନଟା ଖାଲି ଛଟପଟ ହଉଥିଲା, ସେଇଥିପାଇଁ ତା ସହିତ ଚାଲି ଆସିଲି। ଭଲ କଲେ ସମୁଦି, ଆଉ ଘରେ ସମୁଦିନୀ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି। ସମୁଦିନୀ, ବନ୍ଧୁର ମାନ୍ୟତା ଅନୁସାରେ ଆପଣ ହେଉଛନ୍ତି ଏ ପରିବାରର ମୁଖ୍ୟ ମାନେ ମୁରବୀ, ବନ୍ଧୁ ଶାଢ଼ୀଟା ଗ୍ରହଣ କରନ୍ତୁ। ସମୁଦି, ମୁଁ ପରିଚୟ କରିଦେଉଛି, ଇଏ ହେଲେ ମୋ ଭାଉଜ ଆକାଶର ବଡ଼ ମାଇଁ, ଆଉ ଆମ ଘରର ମୁରବୀ। ଆଜ୍ଞା ପ୍ରଣାମ। ଆପଣ ଆସିଛନ୍ତି ବୋଲି ମୁଁ ଜାଣିନଥିଲି, ଯାହା ହଉ ଦେଖା ହେଲା ପରେ ଭାରି ଖୁସି ଲାଗିଲା। ଏଇଟା ଗ୍ରହଣ କରନ୍ତୁ। ହଉ, ମୋର ଦରକାର ନାହିଁ। ଏଇଟା ଘରର କୁଟୁମ୍ବମାନଙ୍କ ପ୍ରତି ଆମର ସମ୍ମାନ, ଆପଣ ନେବେ ନାହିଁ କାହିଁକି? ନିକିତା ଘରର କୌଣସି ଜିନିଷ ମୁଁ ଛୁଇଁବିନି। କିନ୍ତୁ କାହିଁକି ଛୁଇଁବେନି? ସେ କଥା ତମେ ଯାଇ ତମ ଝିଅକୁ ପଚାର, ସେ ମୋର କ'ଣ କରିଛି। ଆରେ
ମୁଣ୍ଡରେ ଓଢ଼ଣା ନଦେଇ ଠିଆ ହେଇଥିଲା, ଆଉ ମୁଁ କହିବାରୁ ସେଇ ରାଗ ରଖି ସେ ମୋ ଉପରେ ଗରମ ତରକାରୀ ଢାଳି ଦେଇଛି, ଏଯାଏ ମୋ ହାତ ପଡ଼ୁଛି। ନାଇଁ ଆଜ୍ଞା, ମୋ ଝିଅ ରାଗରେ ଏମିତି କେବେ କରିନଥିବ, କେଉଁଠି କିଛି ଭୁଲ ରହିଯାଇଛି ବୋଧେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ନେଉଛି। ସିଏ ତ ଆପଣଙ୍କ ଝିଅ ପରି, ତାକୁ କ୍ଷମା କରିଦିଅନ୍ତୁ। ଗୋଇଠା ମାରିକି ବିଷ୍ଣୁ କରିବାରେ ମୁଁ ବିଶ୍ୱାସ କରେନି।